ବିଦ୍ୟୁତ ଶକ୍ତି ଦୈନନ୍ଦିନ ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସମ୍ପ୍ରତି ବିନା ବିଦ୍ୟୁତରେ ଜୀବନ ଜୀବା କଷ୍ଟକର ବ୍ୟାପାର। ସେଥିପାଇଁ ବିଦ୍ୟୁତ ଶକ୍ତିକୁ ଦେଶର ଏକ ମୌଳିକ ଚାହିଦା ରୂପରେ ପରିଗଣିତ କରାଯାଇଛି। ବିଦ୍ୟୁତ ଶକ୍ତିକୁ ସୁରକ୍ଷିତ ଭାବରେ ବ୍ୟବହାର କରିବା ଏବଂ ଏହାର ଅପଚୟ ପ୍ରତି ଦୃଷ୍ଟି ଦେବାକୁ ଜାତୀୟ ବିଦ୍ୟୁତ ସପ୍ତାହ ପାଳନରେ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ TPCODL ଏବଂ ରେଡ୍ଟେକ୍ ସଲ୍ୟୁସନ ଇଣ୍ଡିଆ ପକ୍ଷରୁ ପାଳିତ ଏକ ସଚେତନତା କାର୍ଯ୍ୟକ୍ରମରେ ଯୁବକବି ସୌମ୍ୟରଞ୍ଜନ ଭୂୟା ସଭାପତିତ୍ୱ କରିଥିଲେ। ଶିଶୁ ମନ୍ଦିର ପ୍ରତିଷ୍ଠାତା ଶିକ୍ଷାବିତ ହେମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ହାତରେ ପ୍ଲାକ୍ କାର୍ଡ ଧରି ବିଦ୍ୟୁତ ସୁରକ୍ଷା ସଂକ୍ରାନ୍ତ ସ୍ଲୋଗାନ ଦେଇ ବ୍ୟାପକ ଜନସଚେତନତା ସୃଷ୍ଟି କରିଥିଲେ ଛାତ୍ରଛାତ୍ରୀ ଓ ଗୁରୁଜୀଗୁରୁ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ସୁରକ୍ଷା ବିଭାଗର ମଦନ ମୋହନ ମିଶ୍ର, ଆଦର୍ଶ ସିଂ ଠାକୁର, ଜୁବିନାଲ ବେଗ, ସମାଜସେବୀ ହେମନ୍ତ କୁମାର ସାହୁ, ମନୋଜ ବିଶ୍ୱାଳ, ରଞ୍ଜିତ ଭୂୟାଁ ପ୍ରମୁଖ ଯୋଗ ଦେଇ ବିଦ୍ୟୁତ ଦୁର୍ଘଟଣାରୁ ଦୂରେଇ ରହିବା, ସୁରକ୍ଷିତ ବିଦ୍ୟୁତ ବ୍ୟବହାର କରିବା, ଏହାର ଅପଚୟ ନ କରି ଉପାଦେୟତା ସଂକ୍ରାନ୍ତରେ ବୁଝିବା ଭଳି ବହୁ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିଥିଲେ। TPCODL ତରଫରୁ ଜାତୀୟ ବିଦ୍ୟୁତ ସୁରକ୍ଷା ଉପରେ ଯେଉଁଭଳି କାର୍ଯ୍ୟକ୍ରମ ସାଇ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା, ସମସ୍ତ ଛାତ୍ରଛାତ୍ରୀ ଗୁରୁଜୀଗୁରୁମା ଉପସ୍ଥିତ ରହି ଯେଉଁଭଳି ଭାବରେ ଶିକ୍ଷା ଲାଭ କଲେ ଏବଂ ଉଚ୍ଚସ୍ତରୀୟ ଅଫିସରମାନେ ଆସିଥିଲେ ଏବଂ ସମସ୍ତଙ୍କୁ ଏଠି ବିଦ୍ୟୁତ ସୁରକ୍ଷା ଉପରେ ଯେଉଁ ଟିପ୍ପଣୀ ଦେଲେ, ଏ ବହୁତ ଉଚ୍ଚକୋଟି ଟିପ୍ପଣୀ ଏବଂ ସମସ୍ତ ପାଇଁ ଉପଯୋଗୀ। ନିଶ୍ଚିତ ଭାବରେ ଏଥିରୁ ଆମେ ଅନେକ ଶିକ୍ଷା ଲାଭ କରିଛେ ଏବଂ ଆମେ ଆଗାମୀ ଦିନରେ କାମରେ ଲଗାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। आज हम लोग जो यहाँ पे आपके स्कूल में आए और ये सेफ्टी इलेक्ट्रिकल सेफ्टी के अवेयरनेस के लिए आए हैं कि बच्चों को घर में या फिर बाहर में इलेक्ट्रिकल से रिलेटेड जितने भी इक्विपमेंट है उनसे कैसे दूर रहना है, अगर कुछ भी अगर एक्सीडेंट किसी भी तरह का कहीं भी वायर दिख जाता है तो उन चीज़ों से कैसे बच करके अपने बड़ों को इन्फॉर्म करना है और उन चीज़ों के लिए पूरी तरह से अवेयर रहना है, उन चीज़ों से दूर रहना है। इसी चीज़ के लिए हम लोग यहाँ पे आए और बहुत अच्छा लगा यहाँ पे आकर के बच्चों से मिल करके। ऑन द ओकेशन ऑफ सेकेंड नेशनल इलेक्ट्रिसिटी सेफ्टी वीक वी हैव कंडक्टेड एन सेफ्टी अवेयरनेस प्रोग्राम एट साई शिशु मंदिर एंड वी हैव क्रिएटेड द अवेयरनेस अमोंग द पार्टिसिपेंट्स एंड स्कूल चिल्ड्रन। ऑन दिस ओकेशन वी हैव गिवन ट्रेनिंग फॉर देम हाउ टू बिहेव विथ इलेक्ट्रिसिटी एंड हाउ टू बिहेव इन आवर नेबरहुड। We have given awareness to them. Today I am coming in your place and for the awareness of electrical safety week, second national safety week, electrical safety week, and the awareness of the children, kids is very important for improvement of our society in future. So just visit the school and due to COVID protocol we are just limited the kids. So thank you very much for participating. Thank you very much for inviting us. ଆମ ବିଦ୍ୟାଳୟରେ ଆଜି ବିଦ୍ୟୁତ ସୁରକ୍ଷା ଦିବସ, ବିଦ୍ୟୁତ ସୁରକ୍ଷା ସପ୍ତାହ ଆଜି ଶେଷ ଦିନ, ତେଣୁ ଆମର ବିଭିନ୍ନ ପ୍ରକାର ଗେଷ୍ଟ ମାନେ ଆସିଥିଲେ। ଆମ ସ୍କୁଲରେ ଆଜି ଗୋଟେ ସଭା ଅନୁଷ୍ଠିତ ହୋଇଛି, ସେମାନଙ୍କ ଉପଦେଶ କ୍ରମେ ଆମେ ବିଦ୍ୟୁତକୁ କେମିତି କମ୍ ବ୍ୟବହାର କରିବା, ବିଦ୍ୟୁତର ସଂରକ୍ଷଣ କରିବା, ଆଉ ବିଦ୍ୟୁତ ତାର ଯଦି ଛିଣ୍ଡି ଯାଇଥାଏ ତାହେଲେ ଆମେ ତାକୁ କେମିତି ବଡ଼ ଲୋକଙ୍କୁ ଜଣାଇ ଆମେ ତାର କେମିତି ସଂରକ୍ଷଣ କରିବା ସବୁବେଳେ, ଆଉ ବିଦ୍ୟୁତକୁ ସଠିକ୍ ଭାବରେ ବ୍ୟବହାର କରିବା, କିପରି ନଷ୍ଟ କରିବାନି, ତାହା ଆମେ ସାର୍ମାନଙ୍କ ଶୁଣିଲୁ। ଆଉ ଆଜି ସଭା ବହୁତ ଉପାଦାୟ ଆମ ପାଇଁ। ସାଲେପୁରରୁ ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମ୍ୟା ଟିଭି।